श्री माता शरणम मम श्री अरविंद शरणम मम पूज्य वसुख भाई उपस्थित समस्त मातृसंतान जो प्रश्न आसला आम दुई भाई बड़ भाई मो कथा अनुसार चलुला बोली आम परिवार आर्थिक संकट रु मुकुल पार्ला तेणु आम परिवार हसखुशी चलता किंतु कौन है के जानी वर्तमान परिवार असंगति लागी रही समस्ते निज निज कथा को प्राधान्य दौंट कौन कले आम पर पूर्व शांति फेरी आस कले आम पर पूर्व शांति फेरी आस बर्तमान पृथ्वी जो अशांति देखा से व्यक्ति ठार आरंभ कर समग्र पृथ्वी पर्यंत तार कारण है आध्यात्मिक जुगर आरंभ हो नैतिक जुग जगतर पतन घटे नैतिकता भांगुची जो नैतिकतार आधार में आम बंचुले तार भित्तिमि भांगी जा तेना नैतिकतार स्तर में जब आप पुणी शांति आने को चाहिए से बेसी दिन रही से भांगी जब ये किए ठीक किए भूल किए भल किए खराब प्रश्न उठुनि जमी सरकार जदि ए अंचल को बुड़ी अंचल भाई डिक्लेयर करदेव ये गोटे डैम हम एट बुड़ी अंचल डिक्लेयर करदे ये आल खराब देखा जाए कौ घर भल अच्छे कौ घर खराब समस्त छाड़क पड़ो आ नुआ जगह जावा पड़ो जमी गछटी मनकर मरवाक जा चेरटी पोक खाई बर्तमान देखा जाए गछ भितर कौ फल भल फड़ी कौ भल कौ फलटा पुचका होची जाइए कौ पत्र भल अच्छे कौ पत्र खराब अच्छे ये सबूर कि हिसाब रही बर्तमान चेरटा जदि शुखला से भल फल हो कि खराब फल हो भल पत्र हो कि खराब पत्र हो सब सुख बर्तमान जगत में आम जहाँ भल आम जहाँ खराब सब कहे से जो गच्छर फल बा जो गच्छर पत्र सी ता चेर सुखीगला नैतिक जुगर चेर सुखी राम राज्य ना बर्तमान जो राज्यटे आस आध्यात्मिक जगत आस सत्य जुग आस सत्य जुगर धारा ही अलग तेणु पुराणा जिते भल थे भांग चाड़घर जिते भल थे भी तुम्हें जदि कोठाघर करने को चाहब चाड़घर जिते भल थे भांग पड़ो तुम कहींपर ना ना ये सब जिन भल अच्छे रख कारण से नुआ भाव तार उपादान ही अलग पूरा पूरी भाव भांग पड़ो केवल उपरु नुह खोलिक भांग पड़ो से पर बर्तमान जो असुविधा देखा केवल पर नुह गाँव में असुविधा देखा सबुआड़े सीटा तार कारण हूँ बर्तमान जो भित्तिमि आम कम करूँ नैतिकतार भित्तिमि कम करूँ बापा कथा माँ शुण पे शुणे पाकर कथा से मानकर परवर्ती पीढ़ी शुणे ये जो नीति नियम सब थिला ये नीति नियम जगत भांगी जा सबुआड़े विशृंखला देखा कारण पुराणा भांगिगला नुआ को धरी पार ना ना जदि पुराणा न भांगिक आम रही था रही पारि था कि पुराणा भांगि दौर ये जो बर्तमान पिस्थित बर्तमान केवल गोटे उपाय से नुआ को आम को धरिया पड़ो आम पुराणा उपड़ाई ठीक कि पक्षी भाई ढड़ा हुआ दरकार आम जदि गई पक्षीटा भी गड़ाई कि आम पक्षी गड़ाई मानते गर्भर करकेड़ाई जदि गांगा ता सहित आम पड़ल पक्षी ढड़ाई कि पक्षी गच्छर निर्भर करेड़ाई ता डेणा निर्भर करेड़ाई गच्छ अच्छे ठीक अच्छे गड़ाई गच्छ काटिदे डेणा सहित उड़ीज आमर से डेणा बाहरी बोली आम पड़ जाऊ कारण आम नैतिकतार गचर ढड़ाई बर्तमान से गच्छ भांगी जामर डेणा यानी डेणाटा हूँ आध्यात्मिकता आम डेणा यानी से आम पड़ जाऊ जो डेणा या गच्छ पड़े भी आम जायस न था आध्यात्मिकता मनीष बर्तमान बाध्य न चाहिए तार निज भविष्य को से निजे नष्ट कर
ସେଇଥିପାଇଁ ଚାରିଆଡ଼େ ପ୍ରୟାସ ଚାଲିଛି ଯେ ମଣିଷ କେମିତି ଆଧ୍ୟାତ୍ମିକ ହେବ। ଆଧ୍ୟାତ୍ମିକର ଅର୍ଥ ହେଉଛି ସେ ଯେଉଁ ନିଜର ଅହଙ୍କାରରେ ବାସ କରୁଛି, ନିଜ କାମନା ବାସନାରେ ବାସ କରୁଛି, ନିଜ ଇଚ୍ଛାରେ ବାସ କରୁଛି, ସେଇଟା ଗୋଟେ ସାମଗ୍ରିକ ଦୃଷ୍ଟିରୁ ବାସ କରିବ। ସାମଗ୍ରିକ ଦୃଷ୍ଟିରୁ ବାସ କଲା ମାନେ ସୁନ୍ଦର ଜଗତଟି ଆସିବ। ସାମଗ୍ରିକ ଦୃଷ୍ଟିର ଅର୍ଥ ହେଉଛି ମନେକର ଗୋଟେ ଗାଡ଼ିର ବିଭିନ୍ନ ଅଂଶ ଅଛି, ଚକ ଅଛି, ସିଟ୍ ଅଛି, ଡ୍ରାଇଭର ଅଛି, କ୍ଲିନର ଅଛି, ପାସେଞ୍ଜର ଅଛନ୍ତି, ସମସ୍ତେ କାମ କରିବେ, କିନ୍ତୁ ଆଖି ଆଗରେ ବସ୍ଟାକୁ ଦେଖିକି କାମ କରିବେ। ବସ୍ ପାଇଁ ତାର କାମ କ'ଣ? ଚକଟି ଜାଣିବ ମୋର କାମ କ'ଣ, ସେ ସେଇ କାମଟିକୁ ସାମଗ୍ରିକ ଦୃଷ୍ଟି ଯଦି କାମ କରିବ ତାହେଲେ ତାର କାମ ବଢ଼ିଆ ହେବ। କିନ୍ତୁ ସାମଗ୍ରିକ ଦୃଷ୍ଟି ଯଦି କାମ ନ କରିବ ସେ କହିବ ମୁଁ ଏଠି କାହିଁକି ରହିବି, ଷ୍ଟିଅରିଂ ପାଖରେ ମୁଁ ରହିବି, ଷ୍ଟିଅରିଂ ହେବି, ଷ୍ଟିଅରିଂ କହିବ ମୁଁ କାହିଁକି ଚକ ହେଇପାରିବିନି, କଣ୍ଡକ୍ଟର କହିବ ମୁଁ କାହିଁକି ଡ୍ରାଇଭର ହେଇପାରିବିନି, ଡ୍ରାଇଭର କହିବ ମୁଁ କାହିଁକି କଣ୍ଡକ୍ଟର ହେଇପାରିବିନି, ପାସେଞ୍ଜର କହିବ ମୁଁ କାହିଁକି ଡ୍ରାଇଭର ହେଇପାରିବିନି, ତାହେଲେ ଆପଣମାନେ ଜାଣି ରଖନ୍ତୁ ବସ୍ର ଅବସ୍ଥା କ'ଣ ହେବ। ଏକ୍ଜାକ୍ଟଲି ଆମମାନଙ୍କର ଆମେ ଯେଉଁ ନିଜ ହିସାବରେ ଚାଲିଛୁ, ଗୋଟିଏ ଶକ୍ତି ରହିଛି ବର୍ତ୍ତମାନ ଆସିଛି ପୃଥିବୀ ପୃଷ୍ଠକୁ ଭଗବାନଙ୍କର ଇଚ୍ଛାକୁ ବ୍ୟକ୍ତ କରିବା ପାଇଁ, ସତ୍ୟଯୁଗ ପାଖି ଆସୁଛି, ସେଥିପାଇଁ ଗୋଟେ ଶକ୍ତି ଓହ୍ଲି ଆସିଛି, ତା ନାଁ ହେଉଛି ଅତିମାନ ଶକ୍ତି, ଯୁଗ ପରିବର୍ତ୍ତନରେ ଆସେ। ଯେମିତି ମଣିଷ ଆସିବା ସମୟରେ ନୂଆ ଶକ୍ତି ଓହ୍ଲି ଆସିଲା, କିଛି କୋଟି ବର୍ଷ ତଳେ ମଣିଷ ନଥିଲେ, ପଶୁମାନେ ଥିଲେ, ପଶୁ ପୂର୍ବରୁ ଉଭୟଚର ପ୍ରାଣୀ ଥିଲେ, ପଶୁ ନଥିଲେ, ଉଭୟଚର ପ୍ରାଣୀ ପୂର୍ବରୁ ସ୍ଥଳ ଜଳଚର ପ୍ରାଣୀ ଥିଲେ, ମାଛ ବେଙ୍ଗ ଥିଲେ, ମାଛ ଯେଉଁ ବିଭିନ୍ନ ଜଳଚର ପ୍ରାଣୀ ଥିଲେ, ଧୀରେ ଧୀରେ ଆମେ ଉପରକୁ ଉଠିଛୁ ଏବଂ ଯେତେବେଳେ ଉଠିଛୁ ନୂଆ ଶକ୍ତି ପୃଥିବୀ ପୃଷ୍ଠକୁ ଆସିଛି, ଯେଉଁଟାକୁ ଆମେ ଦଶବତାର ବୋଲି କହୁଛୁ। ମତ୍ସ୍ୟବତାର ଆସିଲେ ମାଛମାନଙ୍କୁ ଉଭୟଚର ପ୍ରାଣୀରେ ପରିଣତ କଲେ, ଉଭୟଚର ପ୍ରାଣୀମାନଙ୍କ ପାଖକୁ ମଧ୍ୟ ଆସିଲେ କଚ୍ଛପ ଅବତାର, ବରାହ ଅବତାର, ଏମାନେ ଆସିକି ଆଙ୍କୁ ପଶୁରେ ପରିଣତ କଲେ। ତାପରେ ପଶୁମାନେ ଯେତେବେଳେ ରହିଛନ୍ତି ପୁଣି ମଣିଷର ଅବତାରମାନେ ଆସିଲେ, ଶ୍ରୀରାମ ଶ୍ରୀକୃଷ୍ଣ ଆସିଲେ, କ'ଣ ଆଣିଲେ ନା ମନଶକ୍ତିକୁ ଅବତରଣ କରେଇଲେ। ଯେଉଁ ପ୍ରାଣୀ ଏଇ ମନଶକ୍ତିକୁ ଗ୍ରହଣ କଲା ସେ ମଣିଷ ହେଲା, ଯେଉଁ ପ୍ରାଣୀ ମନଶକ୍ତିକୁ ଗ୍ରହଣ କଲାନି ସେ ଏବେ ଯାଏଁ ପଶୁ ହେଇକି ବୁଲୁଛି। ଠିକ ସେମିତି ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଗୋଟେ ନୂଆ ଶକ୍ତି ଆସିଛି, ଭଗବତ ଶକ୍ତି ଗୋଟେ ଆସିଛି, ତା ନାଁ ହେଉଛି ଅତିମାନ ଶକ୍ତି, ସତ୍ୟଯୁଗର ସେ ମୁଖ୍ୟ ଶକ୍ତି ଭାବରେ କାମ କରିବ। ତାକୁ ଯେଉଁମାନେ ଗ୍ରହଣ କରିବେ ସେମାନେ ସୁନ୍ଦର ଜୀବନଯାପନ କରିବେ। ବର୍ତ୍ତମାନ ଯେଉଁ ନୂଆ ଜୀବନଟା ଆସିବ, ନୂଆ କୋଠାଘର କଥା କହୁନଥିଲି, ନୂଆ ଜୀବନଟା ଆସିବ ସେଇଟାକୁ ସେମାନେ ଗ୍ରହଣ କରିକି ବଞ୍ଚିବେ। ଯେଉଁମାନେ ଏଇ ନୂତନ ଶକ୍ତିକୁ ଗ୍ରହଣ କରିପାରିବେନି ସେମାନେ ମଣିଷ ହେଇକି ରହିବେ ଏଇଭଳିଆ ଯେଉଁ ଘରୋଇ ପ୍ରୋବ୍ଲେମ୍ କିମ୍ବା ଦେଶର ପ୍ରୋବ୍ଲେମ୍, ଏ ପ୍ରୋବ୍ଲେମ୍ ଭିତରେ ସେମାନେ ଘାଣ୍ଟିବେ ବହୁତ ବର୍ଷ। ତେଣୁ ବର୍ତ୍ତମାନ ଆମ ପାଇଁ ଗୋଟିଏ ହିଁ ବାଟ, ସେ ବାଟଟି ହେଲା ଆଧ୍ୟାତ୍ମିକତା, ନିଜ ସ୍ୱାର୍ଥ ନିଜ ଅହଙ୍କାର ଉପରେ ଗୁରୁତ୍ୱ ନ ଦେଇକି ଭିତରେ ଯେଉଁ ଆନନ୍ଦ ଅଛି, ସ୍ୱାର୍ଥରେ ଯେଉଁ ଆନନ୍ଦ ମିଳେ ସେଇଟା ଖୁସି, ସେଇଟା ବେଶୀ ଦିନ ରହେନି। ଭିତରେ ଯେଉଁ ଆନନ୍ଦ ଅଛି ସେ ଶାଶ୍ୱତ ଆନନ୍ଦ, ସେଇଟା ମଣିଷ ଚାଖିନି ବୋଲି ସୁଖ ପଛରେ ଗୋଡ଼ଉଛି, ଥରେ ଆନନ୍ଦ ଚାଖିଗଲେ ସୁଖଟା ତା ପାଇଁ କିଛି ନୁହଁ। ତେଣୁ ଏଇ ଚେଷ୍ଟା ଯେଉଁମାନେ କରିବେ ସେମାନେ ଗୋଟେ ନୂଆ ଜଗତ ପାଇବେ, ଯେଉଁ ଜଗତରେ ଏସବୁ ସମସ୍ୟା ନଥିବ। ତେଣୁ ଇଏ ଘରୋଇ ସମସ୍ୟା ହେଉ କି ଦେଶର ସମସ୍ୟା ହେଉ, ଗୋଟିଏ ହିଁ ବାଟ, ମଣିଷ ଆଧ୍ୟାତ୍ମିକ ହେବ, ଭଗବାନଙ୍କ ଇଚ୍ଛାରେ ପରିଚାଳିତ ହେବ, ତାହେଲେ ଯାଇକି ଜୀବନ ପରିବର୍ତ୍ତନ ହେବ, ଦେଶ ପରିବର୍ତ୍ତନ ହେବ। ତେଣୁ ଯେତେ ଅଧିକ ବ୍ୟକ୍ତି ଏହାଦ୍ୱାରା ପରିଚାଳିତ ହେବେ ସେତେ ଶୀଘ୍ର ନୂଆ ଜଗତଟି ଆସିବ। ତା ପର ପ୍ରଶ୍ନ ହେଲା, ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ଅସତ୍ ମାର୍ଗରେ ଚାଲୁଛନ୍ତି, ସମାଜର ଅବସ୍ଥା ଓ ବ୍ୟବସ୍ଥା ଏପରି ଅଛି ଯେ ସେମାନଙ୍କୁ ଛାଡ଼ି ଚଳି ହେଉନାହିଁ,
कि ସେମାନଙ୍କୁ ନେଇ ଚଳି ହେଉ ନାହିଁ। କଣ କଲେ ସେମାନଙ୍କ ସହିତ ରହି ମଧ୍ୟ ସତ୍ମାର୍ଗରେ ଚଳି ହେବ ଓ ସେମାନେ ବି ସତ୍ମାର୍ଗରେ ଚଳିବା ପାଇଁ ଆଗ୍ରହ ପ୍ରକାଶ କରିଲେ। ପ୍ରଶ୍ନଟି ଅର୍ଥରେ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ଅସତ୍ମାର୍ଗରେ ଚାଲୁଛନ୍ତି। ସମାଜର ଅବସ୍ଥା ଓ ବ୍ୟବସ୍ଥା ଏପରି ଅଛି ଯେ ସେମାନଙ୍କୁ ଛାଡ଼ି ଚଳି ହେଉନାହିଁ କି ସେମାନଙ୍କୁ ନେଇ ବି ଚଳି ହେଉନାହିଁ। କ'ଣ କଲେ ସେମାନଙ୍କ ସହିତ ରହି ମଧ୍ୟ ସତ୍ୟମାର୍ଗରେ ଚଳି ହେବ ଏବଂ ସେମାନେ ବି ସତ୍ମାର୍ଗରେ ଚଳିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଜଣେ ସତ୍ମାର୍ଗରେ ଚଳିବା ସହଜ ଯଦି ହିମାଳୟରେ କେଉଁଠି ରହେ ସେ ଏକା, କିନ୍ତୁ ପ୍ରକୃତରେ ଗୋଟେ ଦୁଃସାହସିକ ଜୀବନ ବଞ୍ଚିହେବ ଯେତେବେଳେ ସେ ବିପରୀତ ପରିସ୍ଥିତିରେ ସତ୍ୟକୁ ପ୍ରକାଶିତ କରିପାରିବ। ଏଇଟା ବହୁତ କଷ୍ଟ। ଟିଭିରେ ଦେଖାଏ ଯେ ସେମାନେ କେମିତି ଅସହାୟ ହୁଅନ୍ତି, ଚେଷ୍ଟା କରନ୍ତି ସାନବେଳେ ସତ୍ୟର ସହିତ ଜୀବନ ବଞ୍ଚିବା ପାଇଁ, କିନ୍ତୁ ପରେ ପରିସ୍ଥିତି ଏମିତି ହୁଏ ଯେ ସେମାନେ କେଉଁଠି ନା କେଉଁଠି ମିଥ୍ୟାର ଆଚରଣ କରିଛନ୍ତି। ପ୍ରାୟତଃ ଏଭଳିଆ କୌଣସି ବ୍ୟକ୍ତି ଦେଖାଯାଏ ନାହିଁ ଯେଉଁମାନେ କି ଅସତ୍ ଭିତରେ ରହିକିରି, ସମାଜ ଭିତରେ ରହିକିରି ପୂର୍ଣ୍ଣ ସତ୍ୟରୁ ବଞ୍ଚିପାରିଛନ୍ତି। ସେ ଗୋଟେ ଟିଭି ସିରିଏଲ୍ ଚାଲିଥିଲା, ଯିଏ ପୁରାପୁରି ଭାବରେ ନିଜ ସତ୍ୟକୁ ସମ୍ମୁଖୀନ ହେବ ତାକୁ 1 କୋଟି ଟଙ୍କା ମିଳିବ ଏଇଭଳିଆ। ସେଥିରେ ବହୁତ ବ୍ୟକ୍ତି ଆସିକି ଭାଗ ନେଉଥିଲେ ଏବଂ ସେଠି ପୋଲିଗ୍ରାଫିକ୍ ଟେଷ୍ଟ ଚାଲିଥିଲା, ସେଥିରେ ସେ ସତ ମିଛ କଲେ ସେ ଧରିଦେବ। ସେଇ ଆଜିକାଲି ଗୋଟେ ଟେଷ୍ଟ ବାହାରିଛି, ସେଥିରେ ଜଣାପଡ଼ୁଥିଲା ଯେ ଯେତେ ମାନେ ସମାଜରେ ସୋକଲ୍ଡ ଯେଉଁମାନଙ୍କୁ ହରିଶ୍ଚନ୍ଦ୍ର ବୋଲି ଡାକୁଥିଲେ, ଯେଉଁମାନଙ୍କୁ ମହାପୁରୁଷ ବୋଲି ସେଇ ଗାଁମାନଙ୍କୁ ଡାକୁଥିଲେ, ସେ ପୋଲିଗ୍ରାଫିକ୍ ଟେଷ୍ଟରେ ଆସିଲା ବେଳକୁ ସେମାନେ ଶେଷରେ କେଉଁଠି ନା କେଉଁଠି ଧରା ପଡ଼ୁଛନ୍ତି। କାରଣ ଏତେ ସହଜ ନୁହଁ, ସମାଜ ଭିତରେ ଜଣେ ସତ୍ୟକୁ ନେଇ ବଞ୍ଚିବା ଏତେ ସହଜ ନୁହଁ। କିନ୍ତୁ ଜଣେ ଚେଷ୍ଟା କରିବାର ଅସୁବିଧା କ'ଣ ଅଛି, ଏଇଟା ମା ଚାହୁଁଛନ୍ତି। ସହଜ ନୁହଁ, ଏଇଟା ନିଶ୍ଚିତ ଭାବରେ ସହଜ ନୁହଁ, କାରଣ ପରିସ୍ଥିତିଟା ବହୁତ ଭୟଙ୍କର ହେଇକି ଅଛି। ଚେଷ୍ଟା କଲେ କ'ଣ ହେବ କି ନୂଆ ଶକ୍ତି ଯେଉଁ ଆସିଛି ସେ ଅଧିକରୁ ଅଧିକ କାମ କରିବ, ସେ ଯେତେ ଅଧିକ କାମ କରିବ ସେତିକି ନୂଆ ଜଗତରେ ସତ୍ୟ ପ୍ରତିଷ୍ଠା ହେବ। ସତ୍ୟ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପୂର୍ଣ୍ଣ ସତ୍ୟରେ କାମ କରିପାରିବ ନାହିଁ, ଏଇଟା ପ୍ରମାଣିତ। ଯେଉଁମାନେ ବହୁତ ଫେମସ୍, ବହୁତ ପ୍ରଶଂସିତ ଭଲ ଲୋକ ବୋଲି ସେମାନେ ମଧ୍ୟ ଧରା ପଡ଼ିଛନ୍ତି ସେ ସିରିଏଲ୍ରେ। ସମସ୍ତେ କେଉଁଠି ନା କେଉଁଠି ବିରାଟ ବିରାଟ ଭୁଲ କରିଛନ୍ତି, ହଁ ସେଠିକି ଆସିଛନ୍ତି ସେମାନେ ପଶ୍ଚାତ୍ତାପ କରିଛନ୍ତି, ସେଇଟା ଠିକ୍। ତେଣୁ ମା କହୁଛନ୍ତି ଯେ ତୁମେ ଯେଉଁ ସଂକଳ୍ପଟି ନେଲ ଯେ ମୁଁ ସତ୍ମାର୍ଗରେ ରହିବାକୁ ଚାହୁଁଛି ଆଉ ଅସତ୍ ଜାଗାରେ ଯେଉଁଠି ସବୁକିଛି ମିଥ୍ୟା ଅଛି ସେ ମିଥ୍ୟା ଜାଗାରେ ମୁଁ ସତ୍ୟକୁ ବଞ୍ଚିବାକୁ ଚାହୁଁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃସାହସିକ ଯାତ୍ରା, ଏଇଟା ବହୁତ ଭଲ ଯାତ୍ରା ଜଣେ ଅଲଗାରେ ରହିକି ସତ୍ୟ ଆଚରଣ କରିବା ଅପେକ୍ଷା। ମନେକର ମୁଁ ଜଙ୍ଗଲରେ ପଳେଇକି ରହିବି ସେଠି ଆଉ କହିବି ମୋ ଜୀବନରେ କେବେ କରପ୍ସନ୍ କରିନି, ଆପଣମାନେ ହସିବେ, କରପ୍ସନ୍ କ'ଣ କରିବୁ, ତୋ ପାଖକୁ କିଏ ଆସିବ ଯେ ପଇସା ଦେବା ପାଇଁ, ତୁ କରପ୍ସନ୍ କରିବୁ, ତୁ ତ ଫଳମୂଳ ଖାଇକି ରହୁଛୁ, ତୋତେ କିଏ କରପ୍ସନ୍ କରିବା ପାଇଁ ସୁଯୋଗ ଦେବ। ଯେଉଁଠି ତୁମେ ବଡ଼ ଅଫିସର ପୋଷ୍ଟରେ ଅଛ, ତୁମର ପ୍ରତ୍ୟେକ କାମରେ ଲାଞ୍ଚ ଆସୁଥିବ, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆସୁଥିବ, ସେଇଠି ତୁମେ ମନା କରିପାରିବ କି? ସହଜ ନୁହଁ, ବିଶେଷ କରି ଯେତେବେଳେ ଝିଅର ବାହାଘର ଥିବ ସେତେବେଳେ ଭୁଲିଯିବ ସବୁ, ତୁମ ଆଦର୍ଶ ଭୁଲିଯିବ, ତୁମର ଏ ସବୁ ଭୁଲିଯିବ। ଯେତେବେଳେ ବହୁତ ବଡ଼ କ୍ରାଇସିସ୍ ଆସିବ, ବହୁତ ବଡ଼ ସଙ୍କଟ ଆସିବ ପରିବାରରେ, ତାହେଲେ ସେତେବେଳେ ତୁମେ ସବୁ ଆଦର୍ଶ ଭୁଲିଯିବ। ଏଇଟା ବହୁତ କମ୍ କ୍ଷେତ୍ରରେ, କାହିଁକିନା ମୁଁ କହିପାରେନି ପୁରାପୁରି, କାରଣ ଏଭଳି କିଛି ଜଣେ ଥାଇପାରନ୍ତି ଯେଉଁଟାକି ଆମେ ମନା କରିପାରିବାନି, କିନ୍ତୁ ସମ୍ଭବ ହେବନି କାରଣ ପରିସ୍ଥିତିରେ କେଉଁଠି ନା କେଉଁଠି ସେ ପଡ଼ିଯିବ। ସେଥିପାଇଁ ମା ବି କହୁଛନ୍ତି ତୁମେ ହୃଦୟର ସହିତ ଚେଷ୍ଟା କରିବାଟା ହେଉଛି ବଡ଼ କଥା, କେଉଁଠି ପଡ଼ିଗଲ ବଡ଼ କଥା ନୁହଁ। ଜଣେ ଯୋଦ୍ଧା ହେବା ପାଇଁ ଚାହୁଁଛି, ହାରୁଛି, ଆଉ ଜଣେ ହାରିବ ବୋଲି ଯାଉନି, କେଉଁଟା ଭଲ? ଯାଇକି ହାରିବାଟା ଭଲ, ହାରିଯିବ ବୋଲି ଯିଏ ଡରୁଛି ତାଠୁ ଏହା ନିଶ୍ଚିତ ଭାବେ ଭଲ, କାରଣ ନିଜକୁ ପ୍ରସ୍ତୁତ କରୁଛି, ସେ ହାରୁଛି କିନ୍ତୁ ହାରିବା ମାଧ୍ୟମରେ ନିଜକୁ ପ୍ରସ୍ତୁତ କରୁଛି। ଆମେ ସଂକଳ୍ପ ନେବା ଦରକାର ଆମେ ହାରିପାରିବୁ, ସେଥିରେ କିଛି ଯାଏ ନାହିଁ, କାରଣ ସମାଜରେ ଏତେ ବଡ଼ ଖରାପ ଶକ୍ତି କାମ କରୁଛି, ସେ ଭିତରେ ଆମେ କେଉଁ ଛାର, ନିଶ୍ଚିତ ଭାବରେ ତା ଜାଲରେ କେଉଁଠି ନା କେଉଁଠି ପଡ଼ିବୁ, କିନ୍ତୁ ପଡ଼ିଲେ ପଡ଼ିବୁ
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚାଲିବାକୁ ଚେଷ୍ଟା କରିବା। ପଡ଼ିଲୁ ପଡ଼ିଲୁ କେଉଁଠି ଗୋଟେ ଜାଲରେ ପଡ଼ିଗଲୁ, କରପ୍ସନ୍ କରିଦେଲୁ, ଠିକ୍ ଅଛି ଆଉ ଥରେ ଯିବା ଚେଷ୍ଟା କରିବା। ଏବେ ଯେଉଁ ଆନ୍ଦୋଳନ ସବୁ ଚାଲିଛି ଭ୍ରଷ୍ଟାଚାର ବିରୁଦ୍ଧରେ, ସେଠି ସେ ଦେଖାଉଥିଲା ଯେଉଁମାନେ ଆନ୍ଦୋଳନରେ ଯୋଗ ଦେଉଛନ୍ତି, ଯୋଗ ଦେଇକି ଅଫିସ୍ ଗଲା ପରେ ପୁଣି କରପ୍ସନ୍ କରୁଛନ୍ତି, ଯେଉଁମାନେ ଆନ୍ଦୋଳନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନେ ପୁଣି ଥରେ ଅଫିସ୍ ଗଲାବେଳେ ସେଇ କାମଟି କରୁଛନ୍ତି। ତାଙ୍କୁ ପଚାରିଥିଲେ ଇଣ୍ଟରଭ୍ୟୁରେ, ତମେ ତ ସେ ଆନ୍ଦୋଳନରେ ଯୋଗ ଦେଇଥିଲ ପୁଣି କରୁଛ, ସେଇଟା ଗୋଟେ ଏଇଟା ଗୋଟେ, ଏଇଟା ଜୀବନ ଭାଇ, ପ୍ରାକ୍ଟିକାଲ ଜୀବନ। ଗୀତା ଭଗବତ ଗୀତା ଏସବୁ ପଢ଼ିବାରେ ଭଲ ଲାଗିବ, ଶୁଣିବାରେ ଭଲ ଲାଗିବ, ବାସ୍ତବତାରେ ନୁହଁ ବୋଲି କହନ୍ତି। ଆଉ ଗୋଟେ ଦେଖାଉଥିଲା ମଦ ଭାଟିକୁ, ମଦ ଛାଡ଼ ବୋଲି ପାଟି କରୁଛନ୍ତି ସବୁ, ସେ ଯେଉଁମାନେ ପାଟି କରୁଛନ୍ତି ତାଙ୍କ ଫଟୋ ସେମାନେ ଉଠାଇଛନ୍ତି, ଠିକ ଅଧଘଣ୍ଟା ପୂର୍ବରୁ ମଦ ପିଇକି ସେମାନେ ଆସିଛନ୍ତି, ଅଧଘଣ୍ଟା ପୂର୍ବରୁ ମଦ ପିଇକି ଆସିଛନ୍ତି ସେଇ ବ୍ୟକ୍ତି ପୁଣି ଫଟୋ ଉଠାଇଛି। ଆପଣ ଓଟିଭିରେ ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ, ଯେ ଯେଉଁ ବ୍ୟକ୍ତିମାନେ ମଦ ପିଇକି ଆସୁଛନ୍ତି ସେମାନେ କହୁଛନ୍ତି ମଦ ଛାଡ଼ ମଦ ଛାଡ଼, ସେଥିରେ ଗୋଟେ ମଜା ପାଉଛନ୍ତି ସେମାନେ। ଆକ୍ଚୁଆଲି ସେମାନେ ପ୍ରକୃତିରେ ମଦ ଛାଡ଼ିବା ଏକଥା ସେମାନେ ବିଶ୍ୱାସ କରୁନାହାନ୍ତି, ଆନ୍ଦୋଳନରେ ଯୋଗ ଦେଲେ ଗୋଟେ ମଜା ଲାଗୁଛି ସେମାନଙ୍କୁ, ଯାହା ହଉ ଆମେ ବି ଭାଗ ନେଲୁ ଗୋଟେ ବିରାଟ ଆନ୍ଦୋଳନ, କିନ୍ତୁ ପ୍ରକୃତରେ ସେମାନେ ସଂକଳ୍ପ ନେଇନାହାନ୍ତି, ପ୍ରକୃତରେ ସେମାନେ ପରିବର୍ତ୍ତନର ସଂକଳ୍ପ ନେଇନାହାନ୍ତି। ତେଣୁ ବ୍ୟକ୍ତି ବାହାରିବା ଦରକାର ଯେଉଁମାନେ ପରିବର୍ତ୍ତନ ସଂକଳ୍ପ ସତରେ ବିଲିଭ୍ କରୁଥିବେ ଏବଂ ନିଜ ଜୀବନରେ ଚେଷ୍ଟା କରୁଥିବେ, ଏ ଦୁଇଟା ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଯାଇକି ଆମେ ନିଜେ ପରିବର୍ତ୍ତନ ହେଇପାରିବା ଏବଂ ସମାଜକୁ ମଧ୍ୟ ପରିବର୍ତ୍ତନ କରିପାରିବା। ତା କରିବାର କାରଣ ହେଉଛି ବର୍ତ୍ତମାନ ସମୟ ବି ଆସିଛି, ସେ ଶକ୍ତି ଆମକୁ ସହଯୋଗ କରୁଛି, ନହେଲେ ପାରିନଥାନ୍ତୁ, ବର୍ତ୍ତମାନ ଗୋଟେ ଶକ୍ତି ଆସିଛି ଯେଉଁମାନେ ସତ୍ୟରେ ବଞ୍ଚିବାକୁ ଚାହିଁବେ ତାକୁ ସେ ସହଯୋଗ କରିବ। ତାପର ପ୍ରଶ୍ନ ହେଲା ଦୁନିଆରେ ଭଲ ପାଇବା କ'ଣ ପାପ, ଯଦି ହଁ ତେବେ ଶ୍ରୀକୃଷ୍ଣ ରାଧାଙ୍କୁ ଓ ଶ୍ରୀରାମ ସୀତାଙ୍କୁ ଭଲ ପାଇବା ମଧ୍ୟ ପାପ ଥିଲା କି? ଯଦି ଭଲ ପାଇବା ପାପ ନୁହଁ ତେବେ ଏ ଦୁନିଆରେ ଏ ଦୁନିଆ ଭଲ ପାଇବାକୁ ଅସ୍ୱୀକାର କରେ କାହିଁକି? ଏହି ଅସ୍ୱୀକାର ଫଳରେ ଯେଉଁ ଦୁଇଟି ହୃଦୟ ଭାଙ୍ଗିଯାଏ ତାହା କ'ଣ ପାପ ନୁହଁ? ପ୍ରଶ୍ନଟି ଆଉଥରେ, ଦୁନିଆରେ ଭଲ ପାଇବା କ'ଣ ପାପ? ଯଦି ହଁ ତେବେ ଶ୍ରୀକୃଷ୍ଣ ରାଧାଙ୍କୁ ଏବଂ ଶ୍ରୀରାମ ସୀତାଙ୍କୁ ଭଲ ପାଇବା ମଧ୍ୟ ପାପ ଥିଲା କି? ଯଦି ଭଲ ପାଇବା ପାପ ନୁହଁ ତେବେ ଏ ଦୁନିଆ ଭଲ ପାଇବାକୁ ଅସ୍ୱୀକାର କରେ କାହିଁକି? ଏହି ଅସ୍ୱୀକାର ଫଳରେ ଯେଉଁ ଦୁଇଟି ହୃଦୟ ଭାଙ୍ଗିଯାଏ ତାହା କ'ଣ ପାପ ନୁହଁ? ଏଠି ଭଲ ପାଇବାର ଅର୍ଥ କେବଳ କୁହାଯାଉଛି ପୁଅ ଝିଅକୁ ଭଲ ପାଇବା କଥା, କାହିଁକି ପୁଅ ଜଣେ ପୁଅକୁ ଭଲ ପାଇପାରିବନି? ବାପା କାହିଁକି ପୁଅକୁ ଭଲ ପାଇପାରିବନି? ଜଣେ ଝିଅ ଆଉ ଗୋଟେ ଝିଅକୁ କାହିଁକି ଭଲ ପାଇପାରିବନି? ମାଆ କାହିଁକି ଝିଅକୁ ଭଲ ପାଇପାରିବନି? ଭଲ ପାଇବା ଅର୍ଥ କାହିଁକି ଆମେ ସବୁବେଳେ ଭାବୁଛୁ ଗୋଟେ ପୁଅ ଝିଅକୁ ଭଲ ପାଇବା? ଏବଂ ଆପଣମାନେ ଦେଖିବେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ପୁଅ ଭଲ ପାଇବାରେ ସମସ୍ୟା ନାହିଁ। ମନେକର ଜଣେ ପୁଅଟି ଆଉ ଜଣେ ପୁଅକୁ ଭଲ ପାଇଲା, ତାପରେ ଆଉ ଜଣେ ପୁଅକୁ ବି ଭଲ ପାଇଲା, ଏ ପୁଅ କିଛି କହିବନି। କିନ୍ତୁ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ଆଉ ଗୋଟେ ଝିଅକୁ ଭଲ ପାଉଛି, ୟାର ବ୍ଲଡ଼ ପ୍ରେସର ବଢ଼ିଯିବ, ଏ ଝିଅର ରାତିରେ ଶୋଇପାରିବନି କାହିଁକି? କାରଣ ପୁଅ ଝିଅ ଭଲ ପାଇବାରେ ଭଲ ପାଇବା ନାହିଁ, ପୁଅ ଝିଅ ଭଲ ପାଇବାରେ ଆଉ ଗୋଟେ କାମ ଶକ୍ତି କାମ କରୁଛି ତା ଅଜାଣତରେ, ପ୍ରକୃତି ସେ ଦୁଇ ଜଣଙ୍କୁ ବ୍ୟବହାର କରୁଛି, ପୁଅକୁ ଏବଂ ଝିଅକୁ ଯେଉଁ ସମ୍ପର୍କ କରାଉଛି ବଂଶବୃଦ୍ଧିର ସମ୍ପର୍କ ପାଇଁ ସେମାନଙ୍କୁ ମିଶାଉଛି ତା ଅଜାଣତରେ। କିନ୍ତୁ ପୁଅଟି ପୁଅ ସହିତ ଯେତେବେଳେ ମିଶୁଛି ସେଇଥିରେ ସେଇ ସମ୍ପର୍କ ଆସୁନି, କାମ ବାସନାର ସମ୍ପର୍କ ଆସୁନି, ତେଣୁ ପ୍ରୋବ୍ଲେମ୍ ବି ହେଉନି। ମନେକର ପୁଅ ଝିଅ ଅଛନ୍ତି, ଝିଅଟି ପୁଅକୁ ଭଲ ପାଇଲା ଆଉ ଗୋଟେ ପୁଅକୁ ଭଲ ପାଇଲା, ଏ ପୁଅର ନିଦ ହେବନି। ଭଲ ପାଇବାରେ ତ ଭଲ ପାଇବାଟା ହେଉଛି ଭଲ ଜିନିଷଟା, ଆଉ ଜଣେ ଭଲ ପାଇଲା ତମକୁ କାହିଁ ମୁଣ୍ଡ ଖରାପ ହେଇଯାଉଛି, ଅର୍ଥ ସେଟା ଭଲ ପାଇବା ହିଁ ନୁହଁ, ସେଟା ହେଉଛି ପଜିଟିଭ୍ ନେଚର। ମୋର ବାହାଘର ହେଇଗଲା ପରେ ଆଉ ପ୍ରଶ୍ନ ଉଠୁନି କୁଆଡ଼େ ଯାଇଥିଲ, ରାତି 10:00 କାହିଁକି ହେଲା, ମାନେ ସବୁ ହିସାବ ଅଧିକାର ପଳେଇ ଆସୁ, ଅଧିକାର ଯେଉଁଠି ଅଛି ଭଲ ପାଇବା ସେଠି ନାହିଁ, ଭଲ ବୁଝିବାକୁ ଆଉ ସମସ୍ୟା ସେଇଠି ଅଛି। ସେଇଥିପାଇଁ ସମାଜରେ ଯେତେବେଳେ ପୁଅ ଝିଅ ବାହାଘର ଭଲ ପାଉଛନ୍ତି ସମାଜ କାହିଁକି ବିରୋଧ କରୁଛି, କାରଣ ସେମାନେ ଜାଣିଛନ୍ତି ଆର ପରିଣାମ କ'ଣ ହେଉଛି, ଅତୀତରେ ଯାହା ଦେଖାଯାଇଛି ପରିଣାମ ଭୟଙ୍କର ହେଉଛି।
ଯଦି ଭଲ ପାଇବା ଶୁଦ୍ଧ ଥାଆନ୍ତା, ତମେ କହିବ ନାଇଁ ଭାଇ ମୋ ଭଲ ପାଇବା ଭଲ ପୁରା ପ୍ରେମ, ତାହେଲେ ତ ସେ ଆଉ ପାଞ୍ଚ ଜଣ ସହିତ ମିଶିଲେ ତମେ ସେ ଶୋଇପାରୁଛ, ତାହେଲେ ମୁଁ କହିବି ତମେ ଭଲ, ତମେ କେବେ ଶୋଇପାରିବନି, ସୁଇସାଇଡ଼ କରିବ ତମେ, କିମ୍ବା ବିରୋଧ କରିବ କିମ୍ବା ତାକୁ ପ୍ରତିଶୋଧ ନେବ, ତାହେଲେ କି ଭଲ ପାଇବା ଇଏ? ଆଉ ଏଭଳି ଭଲ ପାଇବା ଯେଉଁଥିରେ ପ୍ରତିଶୋଧ ଆସୁଛି, ଯେଉଁଥିରେ ବିଷାଦ ଆସୁଛି, ଯେଉଁଠି ହତାଶା ଆସୁଛି, ସେ ଭଲ ପାଇବା ନ ପାଇବା ଭଲ, ସେଥିପାଇଁ ସମାଜ ତାକୁ ପ୍ରତିରୋଧ କରୁଛି। ଯେଉଁଦିନ ପ୍ରକୃତ ଭଲ ପାଇବା ଆସିବ ଆତ୍ମାର ସ୍ତରରେ, ସେତେବେଳେ ଯାଇକି ସମାଜ ପରିବର୍ତ୍ତନ ହେବ। ସମାଜରେ ପରିବର୍ତ୍ତନ ହେବନି ଆପଣ ଯେତେ ଯାହା କହିଲେ, କାରଣ ସମାଜର ଭୁଲ ରହିଛି ଏବଂ ସେଇ ବ୍ୟକ୍ତିମାନଙ୍କର ଭୁଲ ରହିଛି। ସମସ୍ତେ ସାଧାରଣ ଦୃଷ୍ଟି ଜିନିଷକୁ ଦେଖୁଛନ୍ତି, ତେଣୁ ସମାଜ ଦେଖୁଛି ଯେ ମୋ ସମାଜଟା ଏଇଭଳିଆ ପ୍ରେମରେ ସବୁବେଳେ ଅସୁବିଧାରେ ପଡ଼ିଛି, ଏବେ ପର୍ଯ୍ୟନ୍ତ ପଡ଼ିଛି, ଏଭଳିଆ ପ୍ରେମରେ ହିଁ ହତ୍ୟା ହେଇଛି, ଏଭଳିଆ ପ୍ରେମରେ ହିଁ ବହୁତ ପ୍ରକାର ଗଣ୍ଡଗୋଳ ହେଇଛି, ସୁଇସାଇଡ଼ ହେଇଛି। କାହିଁକି ଗୋଟେ ପୁଅ ଆଉ ଗୋଟେ ପୁଅକୁ ଭଲ ପାଇବା କେସ୍ରେ କେତେଟା ସୁଇସାଇଡ଼ ହେଇଛି, ଗୋଟେ ଝିଅ ଆଉ ଗୋଟେ ଝିଅକୁ ଭଲ ପାଇବାରେ କେତେଟା କେତେଟା ସୁଇସାଇଡ଼ ହେଇଛି। ତେଣୁ ସମାଜ କାହିଁକି ତାଙ୍କୁ ବିରୋଧ କରିବ? ପୁଅ ଝିଅ ଭଲ ପାଇଲେ ବେଶୀ ଜିନିଷ ହେଉଛି, ପୁଅ ଝିଅର ଭଲ ପାଇବା ଯେତେ ଦିନ ଯେଉଁଦିନ ଆତ୍ମାର ସ୍ତରରେ ଘଟିବ ସେଦିନ ସମାଜ ମଧ୍ୟ ପରିବର୍ତ୍ତନ ହେବ। ତା ପୂର୍ବରୁ ଏସବୁ ରହିବ ଆପଣ ଯେତେ ଚେଷ୍ଟା କରନ୍ତୁ, କାରଣ ଆପଣ ଏବେ କହୁଛନ୍ତି ଯେ କାହିଁକି ସମାଜ ସ୍ୱୀକାର କରୁନି, ଆଉ କିଛି ବର୍ଷ ପରେ ଆପଣ ସମାଜର ମୁଖ୍ୟ ହୋଇକି ରହିବେ, ଆପଣ ସେ କଥା କହିବେ। ମଜନୁ ଲେଲା ମଜନୁକୁ ଯିଏ ବିରୋଧ କରିଥିଲେ ସେଇ ସମୟର, ସେଇ ସମୟର ଅନ୍ୟମାନେ ସବୁ ଯେତେବେଳେ ବଡ଼ ହେଲେ ସେମାନେ ସେଇ କାମ କଲେ। ସମାଜର ନେତୃତ୍ୱ ନେଲା ବେଳକୁ ସମାଜ ଦୃଷ୍ଟିରୁ ଦେଖିଲା ବେଳକୁ ସେସବୁ ଭଲ ଲାଗିବନି, ତେଣୁ ଏଇଭଳିଆ ଚାଲିଛି ସମାଜ। ଆଜି ଯେଉଁମାନେ ଯୁବପିଢ଼ି କହୁଛନ୍ତି ସମାଜ ଆମକୁ ବିରୋଧ କରୁଛି, ଆଉ କିଛି ବର୍ଷ ପରେ ଏମାନେ ସମାଜରେ ରହିଥିବେ ନା, ଏମାନେ ତାଙ୍କୁ ତାଙ୍କ ପିଲାମାନେ ଏମାନଙ୍କୁ ଏବେ ସମାଜ ବିରୋଧ କରୁଛି। ଏଇଟା ଚାଲି ଆସିଛି କୋଟି କୋଟି ଯୁଗ ହେଲା। ଯେତେ ଦିନ ଯାଏ ମଣିଷର ସମ୍ପର୍କ ଶୁଦ୍ଧ ପ୍ରେମ ନ ହେଇଛି, ଆଧ୍ୟାତ୍ମିକ ପ୍ରେମ ନ ହେଇଛି, ଆଧ୍ୟାତ୍ମିକ ପ୍ରେମରେ ସ୍ୱାଧୀନତା ଥାଏ। ଭଲ ଭାବେ ମନେ ରଖନ୍ତୁ, ମୋତେ ଜଣେ ଭଲ ପାଇଲା ବୋଲି ସେ ଆଉ କାହାକୁ ଭଲ ପାଇପାରିବନି, ଏଇଟା କେବେ ମଧ୍ୟ ଆଧ୍ୟାତ୍ମିକ ପ୍ରେମ ନୁହଁ, ସ୍ୱାର୍ଥପରତା ଅହଙ୍କାରିତା, ଏଇସବୁ ଜିନିଷ ଥିବା ପର୍ଯ୍ୟନ୍ତ ଶୁଦ୍ଧ ପ୍ରେମ ଆସିବନି। ଶ୍ରୀରାମ ଶ୍ରୀକୃଷ୍ଣ ଏମାନଙ୍କ ପ୍ରେମ ଶୁଦ୍ଧ ଥିଲେ ବି ପ୍ରୋବ୍ଲେମ ଫେସ୍ କରିଛନ୍ତି ବହୁତ, ସମାଜ ସେମାନେ ଛାଡ଼ିନି, ସୀତାଙ୍କୁ ପରୀକ୍ଷା କରିଦେଇଛି, ଆଉ ଶ୍ରୀକୃଷ୍ଣଙ୍କୁ ତ କେତେ ହଇରାଣ କରିଛି ତା ଠିକ୍ ଠିକ୍ ନା, ସେମାନେ ବି କମ୍ ପ୍ରୋବ୍ଲେମ ଭିତରେ ଦେଇ ଜାଣିନି। ରୁକ୍ମିଣୀଙ୍କୁ ଯେତେବେଳେ ସେ ଅପହରଣ କଲେ ସେତେବେଳେ କେତେ ବଡ଼ ଯୁଦ୍ଧ କରିବାକୁ ପଡ଼ିଲା ତାଙ୍କୁ, କାହିଁ ଭଲ ପାଇବା ତ ଥିଲା, ସମାଜ କାହିଁ ବିରୋଧ କଲା? କାରଣ ଏ ଭଲ ପାଇବା କେବଳ ଗୋଟେ ବ୍ୟକ୍ତି ଉପରେ ନିର୍ଭର କରୁନି, ସମାଜରେ ବହୁ ବ୍ୟକ୍ତି ଯେତେବେଳେ ଆଧ୍ୟାତ୍ମିକ ସ୍ତରରେ ପରିବର୍ତ୍ତନ ହେବେ ସମାଜ ପରିବର୍ତ୍ତନ ହେବ। ଜଣେ ଯଦି ଶୁଦ୍ଧ ପ୍ରେମ କଲା ବି ତଥାପି ସମାଜ ବିରୋଧ କରିବ, କାରଣ ସମାଜ ଜଣେ ଦୁଇ ଜଣଙ୍କୁ ନେଇକି ଯାଏ ନାହିଁ, ସେ ସାମଗ୍ରିକ ଦୃଷ୍ଟିରୁ ଦେଖେ, ସେ ସମାଜର ଦୃଷ୍ଟିରୁ ଦେଖେ, ସେଥିପାଇଁ ଏଭଳିଆ ଜିନିଷକୁ ସେ ଏଲାଓ କରେନି। କେତେକ ଶିଶୁ ପିଲାମାନଙ୍କୁ ଆମେ ନିର୍ବୋଧ ବା ମୂର୍ଖ ବୋଲି କହିଥାଉ, କେତେ ଜଣଙ୍କର କହିବା ଅନୁସାରେ ଏମାନେ ଅପରିପକ୍ୱ, ସେମାନଙ୍କ ଭିତରେ କାର୍ଯ୍ୟ କରିବାର କ୍ଷମତା, କହିବା ବା ପ୍ରକାଶ କରିବା କ୍ଷମତା, ଗ୍ରହଣ କରିବା କ୍ଷମତା କମ୍ ଥାଏ ବୋଲି ଆମକୁ ଲାଗେ। ପ୍ରକୃତରେ ସେମାନେ ମୂର୍ଖ କି? ସେମାନେ ମୂର୍ଖ ନୁହନ୍ତି, ଆମେ ମୂର୍ଖ, କାରଣ ଆମେ ତାଙ୍କର ଭାବନାକୁ ବୁଝିପାରୁନୁ, ତାଙ୍କର ସ୍ଥିତିକୁ ବୁଝିପାରୁନୁ, ସେମାନେ କହିପାରୁନାହାନ୍ତି କିନ୍ତୁ ଆମେ ବି ବୁଝିପାରୁନୁ। ପ୍ରତ୍ୟେକ ପିଲା ଯେଉଁ ଆସୁଛନ୍ତି ବର୍ତ୍ତମାନ, ସେମାନେ ଆମଠୁ ଅଧିକ ଜାଣିଛନ୍ତି ବିବର୍ତ୍ତନରେ। ଆମ ପରେ ଯେଉଁମାନେ ଆସୁଛନ୍ତି ସେମାନେ ଆମଠୁ ଅଧିକ ଜାଣିଛନ୍ତି, କିନ୍ତୁ ପ୍ରୋବ୍ଲେମ ହେଲା ପ୍ରକାଶ କରିବାର ସାମର୍ଥ୍ୟ ପାଇନାହାନ୍ତି, ବଡ଼ ହେଲେ ପ୍ରକାଶିତ କରି। ତେଣୁ ଆମେ ଭାବୁଛୁ ଆମକୁ ସେମାନେ ବୁଝୁନାହାନ୍ତି, ବରଂ ଓଲଟା କଥା ହେବାକୁ ପଡ଼ିବ, ତାଙ୍କୁ ଆମକୁ ବୁଝିବାକୁ ପଡ଼ିବ। ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଯେଉଁ ଇଚ୍ଛା ସବୁ ରହିଛି ସେମାନେ ପ୍ରକାଶ କରିପାରୁନାହାନ୍ତି, ଆମେ ତାକୁ ମାଡ଼ ମାରିଦେଉଛୁ, ପ୍ରକୃତରେ ସେ ନୁହଁ। ମୋର ମନେ ଅଛି ମୋ ସାନ ବେଳରେ ରେଡ଼ିଓକୁ ମୁଁ ସବୁଦିନ ନୂଆ ନୂଆ ରେଡ଼ିଓ ବାପା ଆଣୁଥିଲେ, ମୁଁ ଭାଙ୍ଗି ଦେଉଥିଲି ଆଉ ମାଡ଼ ଖାଉଥିଲି, ମୋତେ ଦୁଷ୍ଟ ବୋଲି କହୁଥିଲେ, କିନ୍ତୁ ମୁଁ ଜାଣିଛି କାହିଁକି ଭାଙ୍ଗୁଥିଲି। ସେ ଭିତରେ କିଏ ଗାଉଛି ଖୋଜୁଥିଲି, ମୁଁ ଏତେ ସୁନ୍ଦର ଗୀତ ଗାଉଛି ନିଶ୍ଚୟ ସାନ ମଣିଷଟା କିଏ ଥିବେ, ଖୋଜିକି ଭାଙ୍ଗି ଦେଉଥିଲି, ମାନେ ଭାଙ୍ଗୁନଥିଲି, ସେଟା ଆକ୍ଚୁଆଲି ଖୋଲି ଦେଉଥିଲି, ଆଉ ଯୋଡ଼ି କରିନଥିଲି। ମୋ ବାପା ଆସି ବାଡ଼ଉଥିଲେ, ମୋତେ କହୁଥିଲେ ସବୁଦିନ ଗୋଟେ ଗୋଟେ ରେଡ଼ିଓ ଭାଙ୍ଗି ଦେଉଛି, ସେତେବେଳେ ରେଡ଼ିଓ ବହୁତ କଷ୍ଟଲି ଥିଲା, ଆଉ
ପ୍ରାୟ ସବୁଦିନ ଗୋଟେ ରେଡ଼ିଓ ଯିବି, ଗୀତ ଶୁଣିଲା ପରେ ମୁଁ ଆଉ ରହିପାରିବିନି, କିଏ ଗାଉଛି, ସେ କୋଉଠି ଲୁଚି ଗାଉଛି। ତେଣୁ ପିଲାମାନେ ଯୋଉ କାମଟି କରନ୍ତି ଏକ୍ଚୁଆଲି ଦୁଷ୍ଟାମି ପାଇଁ କରନ୍ତିନି, ସେମାନେ ଆଉ କିଛି ଭାବୁଥାନ୍ତି, ସେଇଟାକୁ ଆମେ ବୁଝିପାରୁନୁ। ସେଥିପାଇଁ ଆମେ ତାଙ୍କ ଉପରେ କହୁ ସେ ମୂର୍ଖ, ଇଏ ଏକ୍ଚୁଆଲି ସେମାନେ ମୂର୍ଖ ନୁହଁ, ସେମାନେ ଆଉ ଗୋଟେ ଦୁଷ୍ଟ ଦେଖୁଛନ୍ତି। ମୁଁ ଆଉ ଗୋଟେ କଥା କହୁଛି, ଗୋଟେ ଇଣ୍ଟିଗ୍ରାଲ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲ ଜଣେ ଘରକୁ ଯାଇଥିଲେ, ସେ କହିଲେ ଯେ ମୋ ଛୁଆ ଭଲ ପାଠ ପଢ଼ୁନି, ସବୁ କରିବ ବୋଲି କହୁଥିଲ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ଭଲ ପାଠ ପଢ଼ୁନି, ଚିତ୍ର ଆଙ୍କି ପାରୁନି, ଏମିତି ସବୁ କହୁଥିଲେ। ଇଏ କହିଲେ ନାଇଁ ତ ଭଲ ଚିତ୍ର ଆଙ୍କୁଛି ନା, ଏଇଠି ପରୀକ୍ଷା ହେଇଯାଉ, ତମେ ଅଛ, ମୋ ପୁଅ ଅଛି, ଆଉ ମୁଁ ବି ଅଛି, ସେ ବର୍ତ୍ତମାନ ଯଦି ଆଙ୍କିଦେବ ତାହେଲେ ଜଣାପଡ଼ିଲା ଯେ ତମେ ଭଲ ଶିଖାଉଛ। ପ୍ରିନ୍ସିପାଲ ଆଉ କ'ଣ କରିବେ, ବାଧ୍ୟ ହେଇ କହିଲେ ହଉ। ସେ ଛୁଆ କହିଲେ ଗୋଟେ କାଗଜ ଆଉ ପେନ୍ସିଲ ଆଣ, ସେ ଗୋଟେ କାଗଜ ଆଉ ପେନ୍ସିଲ ଆଣିଲା। ପ୍ରିନ୍ସିପାଲଙ୍କର ପ୍ରେଷ୍ଟିଜ୍ ଦୃଷ୍ଟିରୁ ସେ ଗୋଟେ ସହଜ ଚିତ୍ର ତାକୁ କହିଲେ କରିବା ପାଇଁ, ମାଛ ଚିତ୍ର ଆଙ୍କିବୁ ଯେଉଁଥିରେ ମୋର ପ୍ରେଷ୍ଟିଜ୍ ଅନ୍ତତଃ ରହିଯିବ, ବୁଲବୁଲ କରିବା ଯେମିତି କରିଦେଲେ ବି ମାଛଟା ହେଇଯିବ, ଅସୁବିଧା ନାହିଁ। କହିଲେ ମାଛ ଚିତ୍ର କର, ସିଏ କ'ଣ କଲା, ଏମିତି କେତେଟା ବକ୍ର ରେଖା ଟାଣିଦେଲା। ତା ମା କହିଲେ ଦେଖିଲ, ମିନିମମ୍ ମାଛ ଚିତ୍ର ବି ଆଙ୍କି ପାରୁନି, ଆଉ ତୁମେ କ'ଣ ଶିଖାଉଛ। ଇଏ ବି ବୁଝିପାରିଲେନି ତାକୁ, ମାଛ କହିବାରେ କ'ଣ ଖାଲି ଗୋଟେ ବକ୍ରରେଖା ସବୁ ଟାଣିଦେଲା। ତାପରେ କହିଲେ ତୋତେ ଗୋଟେ ମାଛ ଚିତ୍ର ଆଙ୍କିବା ପାଇଁ କହିଲି, କାହିଁ ମାଛ କାହିଁ। ସେ କହିଲା ମୋତେ ଜିଅନ୍ତା ମାଛ କହିଲେ ନା ମଲା ମାଛ କହିଲେ, ମୁଁ ଜିଅନ୍ତା ମାଛ ଆଙ୍କିଛି, ଏଇଟା ହେଉଛି ପାଣି, ଜିଅନ୍ତା ମାଛ ଦେଖାଯିବନି, ବୁଡ଼ିବାକୁ ପଡ଼ିବ, ଆପଣ ଯଦି ମାଛ ଦେଖିବାକୁ ଚାହୁଁଛନ୍ତି ଏ ପାଣି ଭିତରେ ବୁଡ଼ନ୍ତୁ। ଆଚ୍ଛା, ସେ ପିଲାକୁ ଆମେ ମୂର୍ଖ ବୋଲି କହିବା, କିଏ ମୂର୍ଖ, ଆମେ ମୂର୍ଖ, ଆମେ ତାକୁ ବୁଝିପାରୁନୁ ସେ କେତେ ଆଉ ଗୋଟେ ଦୃଷ୍ଟିରୁ ଦେଖୁଛି ଦୁନିଆକୁ, ଆମେ ଆମ ଦୃଷ୍ଟିରୁ ଦେଖୁଛୁ। ମାଛ ମାନେ ମାଛ, ମଲା ମାଛକୁ ଆମେ ଦେଖୁଛୁ, କିନ୍ତୁ ସେ ମାଛ ମାନେ ସତରେ ମାଛ ବୋଲି ଭାବୁଛି। ତେଣୁ ମାଛଟା କୋଉଠି ଥାଏ, ପାଣି ଭିତରେ ଥାଏ, ଦେଖାଯାଏ କି ବାହାରକୁ, ବୁଡ଼ ବୁଡ଼ିକି ଦେଖିବ ପହଁରା ଜାଣିଛୁ ନା ନାହିଁ। ତେଣୁ ପିଲାମାନଙ୍କର ବର୍ତ୍ତମାନ ବିଶେଷ କରିକି ମା ଲେଖିଛନ୍ତି, ବର୍ତ୍ତମାନ ଯେଉଁ ପିଲାମାନେ ସବୁ ଆସୁଛନ୍ତି, ଆପଣ ଦେଖିଥିବେ ମୋବାଇଲ ଆପଣ ଛୁଇଁ ପାରୁନାହାନ୍ତି, କମ୍ପ୍ୟୁଟର ଆପଣ ଛୁଇଁ ପାରୁନାହାନ୍ତି, ସେମାନେ ଜନ୍ମ ହଉ କମ୍ପ୍ୟୁଟର ଫାଷ୍ଟରେ ଅପରେଟ୍ କରିଦେଉଛନ୍ତି, କେଉଁଠୁ ପାଇଲେ ସେମାନେ ଧରିକି ଆସୁଛନ୍ତି ସେ ଶକ୍ତି ସବୁ। ତେଣୁ ତାଙ୍କୁ ବୁଝିବାକୁ ଆମକୁ ଦରକାର ପଡ଼ିବ, ଆମେ ନୁହଁ, ଆମକୁ ସେମାନେ ବୁଝିବେନି, କାରଣ ଆମେ ଅତୀତର, ସେମାନେ ଭବିଷ୍ୟତର, ସେମାନଙ୍କୁ ଆମକୁ ବୁଝିବାକୁ ପଡ଼ିବ, ତାହେଲେ ଆମର ପରିବର୍ତ୍ତନ ଆସିବ। ମୁଁ ପାଠ୍ୟକ୍ରମ କରେ, ମୁଁ ଯାହା ଯାହା ଅନୁଭବ କରେ ସେସବୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବହିରୁ ମୋତେ ପାଇଥାଏ ଓ ତାହା କର୍ମରେ ପ୍ରୟୋଗ କରେ। ରାଗିବା ପରାଜୟରେ ଦୁଃଖ ହେବା ଠାରୁ ନିବୃତ୍ତ ରହିବା, ବିଜୟରେ ଉଲ୍ଲସିତ ନ ହେବା, ଖାଇବାରେ ଲୋଭ, ବିଜୟରେ ଉଲ୍ଲସିତ ହେବା, ଖାଇବାରେ ଲୋଭ କରିବା, ଅହଂକାର କରିବା, ଏସବୁରେ ଯଥାଯଥ ଭାବରେ ମୋର କିଛି ନିୟନ୍ତ୍ରଣ ହୋଇଯାଏ, କିନ୍ତୁ ମୋତେ କାମନା ବାସନା ବେଳେବେଳେ ଆକର୍ଷିତ କରିବାକୁ ଚେଷ୍ଟା କରେ। ମୁଁ କ'ଣ କରିବି, ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଅସୁବିଧା ଥିବ, ଜାଣିଶୁଣି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି ଭଗବାନ, କୁହାଯାଏନି ଜାଣିଶୁଣି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି, ଦେଲେ କ'ଣ ହବ, ଦୌଡ଼ି ଦୌଡ଼ି ସବୁକୁ ନଷ୍ଟ କରିଦେବ। ଆମ ଭିତରେ ଯଦି ଦୁର୍ବଳତା ନଥାନ୍ତା ତାହେଲେ ଆମେ ଗୋଟେ ବିରାଟ ବିରାଟ ଅହଙ୍କାରୀ ବ୍ୟକ୍ତି ହୁଅନ୍ତୁ, କାରଣ ଆମର ଚେତନାର ପରିବର୍ତ୍ତନ ହେଇନି। ତେଣୁ ସମସ୍ତଙ୍କୁ କିଛି କିଛି ଦୁର୍ବଳତା ରଖିଛନ୍ତି, ଯାହାଫଳରେ ତମେ ଟିକେ ବିନମ୍ର ହେଇପାରିବ, ଅନ୍ୟର ଦୁର୍ବଳତାକୁ ଦେଖିଲା ବେଳେ ତମେ ତା ପ୍ରତି ବିନମ୍ର ହେଇପାରିବ। ତମେ ଯଦି ନିଜେ ରୋଗରେ ପଡ଼ିନ, ଅନ୍ୟର ରୋଗକୁ ତମେ ବୁଝିପାରିବନି, ଦୁଇ ତିନି ଥର ରୋଗରେ ପଡ଼ିଲେ ସେତେବେଳେ ବୁଝିପାରିବ ଯେ ପ୍ରକୃତରେ କଷ୍ଟ କ'ଣ। ସେଥିପାଇଁ ସମସ୍ତଙ୍କ ଭିତରେ କିଛି ନା କିଛି ଦୁର୍ବଳତା ରହିଛି, ଆମକୁ ବିନମ୍ର ହେବା ପାଇଁ, ନହେଲେ ଆମେ ବହୁତ ବଡ଼ ଅହଙ୍କାରୀ ହେଇଥାନ୍ତୁ। ତେଣୁ ଯେମିତି ଥରେ ଜଣେ ରାଜାଙ୍କ ପାଖକୁ ଜଣେ ଆସିଲେ, କହିଲେ ଆମ ଗାଁରେ ଗୋଟେ ଷଣ୍ଢ ଉପଦ୍ରବ କରୁଛି, ବହୁତ ଅସୁବିଧା କରୁଛି, ଆମେ କିଛି କରିପାରୁନି। ସେ ରାଜା ରାଗିଗଲେ, କହିଲେ ଷଣ୍ଢ କ'ଣ ଗୋଟେ କରୁଛି, ସେଥିପାଇଁ ରାଜା ଆସି ବୁଝିବ, ସାନ ସାନ କାମ, ଏଇଟା ତୁମ କାମ ତୁମେ କର। ସେ ବିଚାରା ପଳେଇଲା। ତାପରେ ଦିନେ ରାଜା ପରିଭ୍ରମଣ କରିବାକୁ ଯାଉଛନ୍ତି, ରାଜ୍ୟ ପରିଭ୍ରମଣ, ବୁଲୁ ବୁଲୁ ସେଇ ଗାଁରେ ପହଞ୍ଚିଗଲେ, ଗୋଟେ ସରୋବର ଅଛି, ଗାଧେଇବା ପାଇଁ ଇଚ୍ଛା ହେଲା, ସବୁ ବସ୍ତ୍ର ସବୁ ଗଛରେ ରଖିଲେ, ଗାଧେଇଲେ। ସେ ସମୟରେ ସେ ଷଣ୍ଢ ଆସିଲା, ସେ ବସ୍ତ୍ର ସବୁକୁ ଖାଇଗଲା। ଏବେ ରାଜା ବୁଝିପାରିଲେ ଯେ ଷଣ୍ଢଟା ସାମାନ୍ୟ ପ୍ରୋବ୍ଲେମ୍ ନୁହଁ, ବଡ଼ ପ୍ରୋବ୍ଲେମ୍। କେତେବେଳେ ବୁଝୁଛି, ଯେତେବେଳେ ମଣିଷ ଜୀବନରେ ନିଜେ ସମ୍ମୁଖୀନ ହେଉନି ସେଦିନ ସେ ବୁଝିପାରୁନି ସମସ୍ୟାଟା କେତେ ଗୁରୁତ୍ୱପୂର୍ଣ୍ଣ।
ସେଥିପାଇଁ ଭଗବାନ କାହାକୁ କେଉଁ ମାଧ୍ୟମରେ ବୁଝାଇବା ପାଇଁ କିଛି ନା କିଛି ରଖିଛନ୍ତି, ନହେଲେ ଆମେ ସେ ଗୁରୁତ୍ୱଟା ବୁଝିପାରିବାନି। ଧନୀ ବ୍ୟକ୍ତି ଗରିବର ଅସୁବିଧା ବୁଝିପାରିବନି, ଯଦି ସେ ଗରିବ ନ ହୋଇକି ଧନୀ, ଗରିବ ହେ ଗରିବ ତୋକୁ ଅତିକ୍ରମ କରିକି ଧନୀ ହେଇଛି ସେ ବୁଝିପାରିବ। ସିଧାସଳଖ ଧନୀ ହେଇଯାଇଛି, ବାପା ଧନୀ ଥିଲେ ପୁଅ ଧନୀ ହେଇଯାଇଛି, ବହୁତ କମ୍ ଲୋକ ଅଛନ୍ତି ବୁଝିପାରିବେ ଗରିବର ଦରଦକୁ। ଯିଏ ଯେଉଁଠି ଯିଏ ବୁଝୁଛି ସିଏ ଜାଣୁଛି, ସେଇଥିପାଇଁ ଭଗବାନ ସବୁ ପ୍ରକାର ଅସୁବିଧା ଭିତରେ ଆମକୁ ରଖିଛନ୍ତି, ନହେଲେ ଆମେମାନେ ଗୋଟେ ଗୋଟେ ସିଂହ ଥିବା ଘୋଡ଼ା ହେଇଯାଇଥାନ୍ତୁ, ଅସୁବିଧା ହେଇଯାଇଥାନ୍ତୁ। ପ୍ରତ୍ୟେକଙ୍କର କିଛି ଅଛି, କେମିତି ଅତିକ୍ରମ କରିହେବ, କେବଳ ଗୋଟିଏ ଉପାୟ, ସେଇଟା ହେଉଛି ଯେତିକି ଯେତିକି ଅଧିକ ଅଧିକ ଆମେ ଉର୍ଦ୍ଧ୍ୱତର ଆନନ୍ଦକୁ ଅନୁଭବ କରିବା, ନିମ୍ନତର ଜିନିଷ ଆମକୁ ଭଲ ଲାଗିବନି। ଉର୍ଦ୍ଧ୍ୱତର ଆନନ୍ଦ ନ ପାଇବା ପର୍ଯ୍ୟନ୍ତ ନିମ୍ନତର ଆନନ୍ଦ ଆମ ପାଇଁ ସବୁକିଛି ଥିବ। ଘୁଷୁରୀକୁ ଆପଣ ଘରକୁ ଡାକି ଆଣିବେ, ଗେଷ୍ଟ ଚିଫ୍ ଗେଷ୍ଟ କରିବେ, ଆଉ ସୋଫା ସେଟ୍ରେ ବସେଇ କଦଳୀ ଖୁଆଇବେ, ସେ କ'ଣ କହିବ? ମୁଁ ମୂର୍ଖମାନଙ୍କୁ ଦେଖିଥିଲି, ଗଜମୂର୍ଖମାନଙ୍କୁ ଆଜି ଦେଖିଲି। ନାଳରେ ଏତେ ସୁସ୍ୱାଦୁ ଖାଦ୍ୟ ଅଛି, ବାସନା ମହକି ଯାଉଛି, ବିନା ପରିଶ୍ରମରେ ଫ୍ରି ଅଫ୍ କଷ୍ଟରେ ସବୁବେଳେ ବହି ଚାଲିଛି, ତାକୁ ନ ଖାଇକି ଏମାନେ କଦଳୀ ଚାଷ କରି ଏତେ କଷ୍ଟରେ ପୁଣି ସୋଫା ସେଟ୍ରେ ବସିଛନ୍ତି କ'ଣ? କିନ୍ତୁ ଆମେ ବୁଝିପାରୁଛୁ ନାଳର ଖାଦ୍ୟ ଆଉ କଦଳୀର ଟେଷ୍ଟ ଭିତରେ ଫରକ କ'ଣ, ଯେ ଉପରକୁ ଉଠିଛି ତଳଟା ବୁଝିପାରୁଛି। ଆପଣମାନେ ଯେତେବେଳେ ସାନ ଥିଲେ ଯେଉଁ ଯେଉଁ କଳ୍ପନା କରୁଥିଲେ, ମୁଁ ବଡ଼ ହେଲେ ଏମିତି କରିବି, କଣ୍ଡେଇ ସବୁ କିଣିକି ଆମ ଘରେ ଲଗେଇଦେବି, ଚାରିଆଡ଼େ ସବୁଆଡ଼େ କଣ୍ଡେଇ ସବୁ, ମୁଁ ଯେତେ ଦରମା ପଇସା ଆସିବ ସବୁ କଣ୍ଡେଇ କାଲି ଲଗେଇବି, ଆଉ ଯେଉଁ ଯେଉଁ ପ୍ରିୟ ଖାଦ୍ୟ ସବୁ ସାଇଡ଼୍ରେ ରଖିଥିବି, ଯେତେବେଳେ ଯେଉଁଟା ଇଚ୍ଛା ଖାଉଥିବି, ଏସବୁ କଳ୍ପନା କରୁଥିବେ ସାନବେଳେ। ଟିକେ ବଡ଼ ହେଇଗଲା ପରେ ଯେଉଁ ଯେଉଁ କଳ୍ପନା କରିଥିଲେ ମନେ ପକେଇଲେ ହସ ଲାଗିବ, ଖାଲି ଏଇସବୁ କେମିତି ମୁଁ କଳ୍ପନା କରୁଥିଲି। ସେତେବେଳେ ଯଦି ରାସ୍ତାରେ ଯିବ, ଜଣେ ଟ୍ରାଫିକ୍ ପୋଲିସ ଛିଡ଼ା ହେଇଛି, ଏମିତି ଏମିତି କରୁଛି, ଗାଡ଼ିମାନେ ତା କଥା ଶୁଣୁଛନ୍ତି, ଆକୁ ଲାଗିବ ମୁଁ ବି ଟ୍ରାଫିକ୍ ପୋଲିସ, ସମସ୍ତେ ମୋ କଥା ଶୁଣିବେ। ଗୋଟେ ଭାବେ ବଡ଼ ହେଇଗଲା ପରେ ତାକୁ ସେଇଟା ଇଚ୍ଛା ହେବନି, ଚେଞ୍ଜ ହେଇଯିବ। ତେଣୁ ଯେତେ ଉର୍ଦ୍ଧ୍ୱକୁ ତମେ ଯିବ ସେତିକି ନିମ୍ନ ଜିନିଷ ଖସିଯିବ। କଦଳୀ ଗଛ ଦେଖିଛନ୍ତି ଫୁଲଟି, କଦଳୀ ତା ଭିତରେ ଯେତେ ବଢ଼ୁଥିବ ସେ ଉପର ଖୋଳପାଟି ଖସି ପଡ଼ିବ, ନ ବଢ଼ିଲେ ଖସି ପଡ଼ିଲେ ପ୍ରୋବ୍ଲେମ, କଦଳୀ ସବୁ ଶୁଖିଯିବ ଖରାରେ, ତାକୁ ପ୍ରୋଟେକ୍ସନ ପରି ସେ ଅଛି। ତେଣୁ ଆମ ନିମ୍ନ ଜିନିଷ ମଧ୍ୟ ଆମକୁ ଘୋଡ଼େଇକି ରଖିଛି। ଆମେ ଯେତେବେଳେ ଭଗବାନଙ୍କ ଯେତେ ଅଧିକ ଯାତ୍ରା କରିବ ଏ ଶୁଖିଯିବ, ଏହାର ଆବଶ୍ୟକତା ପଡ଼ିବନି। ତେଣୁ କାମନା ବାସନା ଉପରେ ବିଜୟ ହାସଲ କରିବା ପାଇଁ ସାଧାରଣ ଉପାୟ ହେଉଛି ଆମେ ନିଜକୁ ନିୟନ୍ତ୍ରଣ କରିବା, ସେଇଟା ଚାହିଁବାନି, ଏଇଟା ବେଶୀ ଦିନ ଯିବନି, ପୁଣି ଏକାସାଙ୍ଗେ ମାଡ଼ି ଆସିବ ଇଚ୍ଛାଟା। ଆପଣ ଯେଉଁଟାକୁ ପରିତ୍ୟାଗ କରିଥିବେ, ଯେଉଁଦିନ ଭାବିବେ ଯାହା ମୁଁ ବିଜୟ ହାସଲ କରିଦେଲି, ସେଇଦିନ ହିଁ ସେଇଟା ବେଶୀ ଇଚ୍ଛା ହେବ ଖାଇବା ପାଇଁ, ଆଉ ସେଇଦିନ ଏକା ସାଙ୍ଗରେ ମାନେ ପାଞ୍ଚ ଛଅ ଡଜନ ଖାଇଦେବେ, ଇଣ୍ଟରେଷ୍ଟ ସାଙ୍ଗରେ ଖାଇଦେବେ। କାରଣ ଆମର ଭିତରେ ଯେଉଁ ପ୍ରବୃତ୍ତିଟା ପରିବର୍ତ୍ତନ ହେବ ଆଉ କିଛିରେ ଭରପୁର ହେଲେ, ଗ୍ଲାସରେ ଯଦି ଆମେ ପବନ ଚାହୁଁନାହୁଁ, ପବନକୁ କାଢ଼ିଦେଲେ ହେବନି, ପବନକୁ କାଢ଼ିଦେଲେ ପୁଣି କୁଆଡ଼େ ପଶିଯିବ ପବନ, ଆଉ କିଛି ଭଲ ଜିନିଷ ଯଦି ଢାଳିଦେବା, ପାଣି ଢାଳିଦେବା, କ୍ଷୀର ଢାଳିଦେବା, ତାହେଲେ ପବନ ରହିପାରିବନି, ଚାହିଁଲେ ବି ପଶିପାରିବନି। ଠିକ୍ ସେମିତି ଆମର ଭିତରେ ଯେଉଁ ନିମ୍ନ ପ୍ରବୃତ୍ତି ସବୁ ରହିଛି, ସେଇଟା ଯଦି ଆମେ ଚାହୁଁନାହୁଁ, ତାହେଲେ ସେଠି ଭଗବାନଙ୍କର ପ୍ରକୃତିକୁ ଭର୍ତ୍ତି କରିବାକୁ ପଡ଼ିବ। ଭଗବାନଙ୍କ ପ୍ରକୃତି ଯେତେ ଭର୍ତ୍ତି କରିବା ଆମ ନିମ୍ନ ପ୍ରକୃତି ସବୁ ଚାଲିଯିବ। ଆମେ ଭଗବାନଙ୍କ ପ୍ରକୃତି ଯଦି ଭର୍ତ୍ତି ନ କରି ଖାଲି ବାହାର କରିବା, ସେ କିଛି ସମୟ ବାହାର ଯିବ ପୁଣି ଖସିଯିବ। ଯେମିତି ନାଳ ଭିତରୁ ପାଣି ବାହାର କଲେ ବର୍ଷା ହେଲେ ପୁଣି ଭର୍ତ୍ତି ହେଇଯାଉଛି, କିନ୍ତୁ ସେଠି ଯଦି ମାଟି ଭର୍ତ୍ତି କରିଦେବ ଆଉ ପାଣି ଭର୍ତ୍ତି ହେବନି। ଠିକ୍ ସେମିତି ପ୍ରଶ୍ନଟି ହେଲା, ମା ମାନଙ୍କୁ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ହେବାକୁ ହେଲେ ଅତୀତର ପରଦା ନିୟମକୁ ପୁଣି ଫେରି ଆସିବାକୁ ହେବ କି? ନା, ସେମାନଙ୍କୁ ସମ୍ମୁଖକୁ ଆସିବାକୁ ପଡ଼ିବ, ନାରୀମାନେ ସମ୍ମୁଖକୁ ଆସିବାକୁ ପଡ଼ିବ, ସବୁ କାର୍ଯ୍ୟର ଦାୟିତ୍ୱ ନେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେମିତି ଚାଲିଛି ସେମିତି ନୁହଁ, ସବୁ କାର୍ଯ୍ୟର ଦାୟିତ୍ୱ ସେମାନେ କେମିତି ନେବେ? ସେମାନେ ଆତ୍ମାର ସ୍ତରରେ ନେବେ, ପୁରୁଷ ମନ ସ୍ତରରେ ନେଇଥିଲା, ବର୍ତ୍ତମାନ ସେମାନେ ପୁରୁଷକୁ କମ୍ପିଟିସନ କରିବାକୁ ଚାହୁଁଛନ୍ତି, ହେବନି। ସେମାନେ ଆଉ ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଯିବେ, ସେମାନେ ଆତ୍ମାର ସ୍ତରକୁ ଉଠିବେ, ସେଇଠୁ ସମାଜର ପ୍ରତ୍ୟେକ ଦାୟିତ୍ୱକୁ ନେବେ, ତାହେଲେ ଯାଇକି ପ୍ରକୃତରେ ସମାଜରେ ପରିବର୍ତ୍ତନ ଆସିବ। କାରଣ ପୁରୁଷମାନେ ହେଲେ ମନକେନ୍ଦ୍ରିକ,
ଆଉ ନାରୀମାନେ ହେଲେ ଆତ୍ମାକେନ୍ଦ୍ରିକ। ନାରୀମାନେ ଯଦି ଆତ୍ମାକେନ୍ଦ୍ରରେ କାମ କରିବେନି ତାହେଲେ ବିଫଳ ହେବେ। ତାଙ୍କର କେନ୍ଦ୍ର ମନ ନୁହଁ, ତାଙ୍କର କେନ୍ଦ୍ର ହେଉଛି ଆତ୍ମାକେନ୍ଦ୍ରିକ। ଆତ୍ମାର ସ୍ତରରୁ ସେମାନେ ସମାଜର ପ୍ରତ୍ୟେକ ଘଟଣାକୁ ଗ୍ରହଣ କରିବେ। ଯେମିତି ଉଦାହରଣ ସ୍ୱରୂପ ପଶୁମାନେ ଅଛନ୍ତି, ସିଂହଟି ଅଛି, ବାଘଟି ଅଛି, ମୁଁ ତା ସହିତ ଯୁଦ୍ଧ କରିବି। ପ୍ରାଣ ସ୍ତରରେ ଯଦି ଯୁଦ୍ଧ କରିବି ତାହେଲେ ସେ ଜିତିବ, କାରଣ ପ୍ରାଣ ସ୍ତରରେ ସିଏ ବହୁତ ଶକ୍ତିଶାଳୀ, ମୋଠୁ ତାର ସାମର୍ଥ୍ୟ ମୋଠୁ ଅଧିକ। କିନ୍ତୁ ମୁଁ ପ୍ରାଣ ସ୍ତରର ବ୍ୟକ୍ତି ନୁହଁ, ମୁଁ ହେଉଛି ମନ ସ୍ତରର ବ୍ୟକ୍ତି, ମୁଁ ମଣିଷ। ମୁଁ ଯଦି ମନ ସ୍ତରରେ ତାକୁ ସମ୍ମୁଖୀନ ହେବି, ତାର ଯେତେ ବଳ ଥାଉ ନା କାହିଁକି, ତାକୁ ମୁଁ ପଞ୍ଜରା ଭିତରେ ରଖିଦେଇପାରିବି। ମୁଁ ତାଠୁ ବହୁତ ଦୁର୍ବଳ, ତା ସହିତ ଲଢ଼ି ପାରିବିନି, କିନ୍ତୁ ମୋର ବୁଦ୍ଧି ବଳରେ ତାକୁ ମୁଁ ପିଞ୍ଜରା ଭିତରେ ରଖିଦେଇପାରିବି। ଠିକ୍ ସେମିତି ବର୍ତ୍ତମାନ ମଣିଷ ପୁରୁଷ ଶାସନ ଚାଲିଛି, ପୁରୁଷମାନେ ସମ୍ମୁଖରେ ଅଛନ୍ତି, କାମ କରୁଛନ୍ତି, ମନ ସ୍ତରରେ କାମ କରୁଛନ୍ତି, ତେଣୁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ନାରୀମାନେ ତାକୁ ବିରୋଧ କରୁଛନ୍ତି, ବିରୋଧ କରିବା ଉଚିତ ନୁହଁ, ସେମାନେ ଆଉ ଟିକେ ଉପରକୁ ଉଠିଯିବା ଉଚିତ। ସେଇଟା ହେଉଛି ଆତ୍ମାର ସ୍ତର, କାରଣ ସେହି ସ୍ତରରେ ସେମାନେ ଯୁଦ୍ଧରେ ପାରିବେ ନାହିଁ। ମନ କେନ୍ଦ୍ରିକ ହେଉଛି ମଣିଷ ପୁରୁଷ, ସେହି ସ୍ତରରେ ସେମାନେ ପାୱାରଫୁଲ, ଆତ୍ମାର ସ୍ତରରେ ଏମାନେ ପାୱାରଫୁଲ, ମଣିଷ ପୁରୁଷଠୁ ଅଧିକ ପାୱାରଫୁଲ ନାରୀମାନେ ଆତ୍ମା ସ୍ତରରୁ ଯଦି ଉଠିଯିବେ। ଆଉ ଆତ୍ମାର ସ୍ତରରେ ପ୍ରେମ ଛଡ଼ା ଆଉ କିଛି ନାହିଁ, ସେ ପ୍ରେମରେ ବିଜୟ ହାସଲ କରିବେ। ପୁରୁଷ ଯେଉଁ ମନ ସ୍ତରରେ ଅହଙ୍କାରରେ ବିଜୟ ହାସଲ କରିଥିଲା, ନାରୀମାନେ ପ୍ରେମରେ ବିଜୟ ହାସଲ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ନାରୀମାନେ ସଂଗ୍ରାମ କରୁଛନ୍ତି, ସେମାନେ ମନ ସ୍ତରରେ କରିବାକୁ ଚାହୁଁଛନ୍ତି, ବିରୋଧ କରିବାକୁ ଚାହୁଁଛନ୍ତି, ନାରୀ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ସେଇଟା ବିଶେଷ ସାହାଯ୍ୟ କରିବନି। ସମସ୍ତେ ନାରୀମାନଙ୍କୁ ଆଧ୍ୟାତ୍ମିକ ସ୍ତରକୁ ଉଠିଯିବାକୁ ପଡ଼ିବ। ଆଉ ତାଙ୍କର ଅସ୍ତ୍ର ହେଲା ଭଲ ପାଇବା, ଭଲ ପାଇକି ଏ ପୃଥିବୀକୁ ପରିବର୍ତ୍ତନ କରିପାରିବେ। ଛାଡ଼ିବା।